ମୁଁ ଆପଣଙ୍କୁ ଗୋଟେ କଥା କହିପାରିବି, ଆପଣ ଦୁଃଖ କରିବେନି, ଯୋଉ ଚର୍ଚ୍ଚା ହେଉଛି ଏବଂ ଯୋଉ ପ୍ରକାର ଆସୁଛି ନ୍ୟୁଜ୍ ସବୁ ଆସୁଛି ଆପଣଙ୍କର ବିଭିନ୍ନ ଚ୍ୟାନେଲରେ, ତ ବୋଧେ ସ୍ୱୀକୃତିପ୍ରାପ୍ତ ଚ୍ୟାନେଲରେ ଆସିନି, ମୁଁ ଏପର୍ଯ୍ୟନ୍ତ ଦେଖିନି, ଯୋଉଟା ସବୁ ୱେବ୍ ଚ୍ୟାନେଲ ଭଳିଆ କହୁଛନ୍ତି ଆସୁଛି, ଏଗୁଡ଼ା ସବୁ ପେଡ୍ ଚ୍ୟାନେଲ ହେଇଛି ଏବଂ କିଛି ଖର୍ଚ୍ଚ ବାର୍ଚ୍ଚ କରି ଏ ପ୍ରକାର ଗୋଟେ ଅସ୍ଥିରତାର କଥା କହିବା ପାଇଁ କରାହଉଛି। ପ୍ରକୃତ ତଥ୍ୟ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣ ଡେଟ୍ କୁହନ୍ତୁ, ମୁଁ ଆପଣଙ୍କୁ ନେବି, ଗଞ୍ଜାମ ଜିଲ୍ଲାର ପ୍ରତି ବ୍ଲକ ବୁଲେଇଦେବି, ଆପଣ ସେଇଠୁ ଆସିକିରି ନିଜେ ତା ଉପରେ କରିବେ। କିଛି ଦରକାର ନାହିଁ ଆଜ୍ଞା, ମଙ୍ଗ ଧରିବା ପାଇଁ ଯାହା ନିଷ୍ପତ୍ତି କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ମଙ୍ଗ ଧରିବ, ତାହିଁରେ କିଛି ନାହିଁ, ମଙ୍ଗ ଧରିବା ପାଇଁ ବିଜୁ ଜନତା ଦଳରେ ଅଭାବ ନାହିଁ କିଛି। ଗୋପବନ୍ଧୁ ଦାସଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସିଧାସଳଖ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି, ତାଙ୍କୁ ମାଧ୍ୟମକୁ ରଖା ହେଇଛି ବିଭିନ୍ନ ଖବର ପବର ଦେବା ପାଇଁ ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚିବା ପାଇଁ, ତେଣୁ ଗୋପବନ୍ଧୁ ଦାସ ତାଙ୍କ ଡ୍ୟୁଟି କରୁଛନ୍ତି, ମୁଁ ତାର ଅଧିକାରୀ ନାହିଁ କହିବା ପାଇଁ। ଖବର ସହ ଅପଡେଟ୍ ରହିବା ପାଇଁ ଜିଓ ଓଡ଼ିଶା ନ୍ୟୁଜ୍ କୁ ସବସ୍କ୍ରାଇବ୍ କରନ୍ତୁ।